ସକାଳୁ ଟିକେ ଛତୁଆ ଖାଇଦେଇକି ଚାଲିଲି ମୁଁ ରୋଷେଇ କରିବା ପାଇଁକି। ଆଉ ରୋଷେଇ କ'ଣ କରିବି ଭାବିକି ମାନେ କେହି ଖାଇବାର ନଥିଲା। ଆଉ ଯେଉଁଦିନ କେହି ଖାଇବାର ନାହିଁ, ମାନେ ପୁରା ନିଜର ମନ ପସନ୍ଦର ଖାଇବାଟା ତିଆରି ହେବ। ଆଉ ସାରୁ ଆଳୁ ଦେଖିକି ଭାବୁଛନ୍ତି କ'ଣ କହିବି। ସାରୁ ଆଳୁକୁ ଟିକେ ଫାଷ୍ଟ କ'ଣ କଲି ନା, ମାନେ ଲୁଣ ଦେଇକି ଟିକେ ପ୍ରେସରରେ ମୁଁ ତାକୁ ସିଝେଇ ଦେଲି। ସିଝେଇ ଦେଇକି ଭାବିଲି ଯେ ସୋରିଷ ମସଲା ଆଉ ଟମାଟୋ ଦେଇକି ଟିକେ ତରକାରୀ କରିବି। ସେଥିପାଇଁ କି ସୋରିଷ, ଜିରା ଆଉ ମାନେ ରସୁଣ ଆଉ ପିଆଜ ଟିକେ। ଆଉ ରସୁଣଟା ଛଡ଼େଇବାକୁ ତ ଜାଣିଛନ୍ତି କେତେ ସମୟ ଲାଗେ ଆଉ ଭାରି ବିରକ୍ତ ଲାଗେ। କିନ୍ତୁ ରସୁଣ ଚୋପାଟା ସବୁବେଳେ ଛଡ଼େଇକି ପକେଇବାଟା ହିଁ ଭଲ, କାରଣ ରସୁଣ ଚୋପାଟା କେବେ ହଜମ ହୁଏନି। ଆଉ ଦେଖନ୍ତୁ, ଏଇଆକୁ ମୁଁ ପୁରା, ଆଉ ହଁ, ଗୋଟେ ମୁଁ କଞ୍ଚା ଲଙ୍କା ବି ପକେଇଥିଲି, କାରଣ କେହି ଖାଇବେନି, ମୁଁ ଏକା ଯେହେତୁ ଖାଇବି, ତେଣୁକରି ମୋ ଇଚ୍ଛା ଅନୁସାରେ ମୋର ଆଜି ରୋଷେଇଟା କଲି। ତାପରେ ଏଗୁଡ଼ା ସବୁ ସିଝି ଯାଇଥିଲା, ଆଳୁ ଆଉ ସାରୁ। ତାକୁ ଟିକେ ଭଲସେ ଥଣ୍ଡା କରିକି ତା ଦେହରୁ ଚୋପା ଫୋପା ଛଡ଼େଇକି ତାକୁ ଟିକେ ଛୋଟ ଛୋଟ ପିସ୍ରେ କାଟିଦେଲି। ଆଉ ଏ ସାରୁ ଯେଉଁ ବଡ଼ଟା ଥିଲା, ମୋର ଡାଉଟ୍ ଥିଲା ଯେ ସେଇଟା ସିଝିବ କି ନ ସିଝିବ, ଆଉ କାଳେ ସେଇଟା ମାନେ କୁଣ୍ଡେଇ ହେବ କି କ'ଣ ପାଟି ଖାଇଲା ବେଳକୁ। କିନ୍ତୁ ନାଇଁ, ସେଇଟା ସିଝି ବି ଯାଇଥିଲା ଆଉ ଭଲ କିଛି ବି ମାନେ କୁଣ୍ଡେଇ ବି ହେଉନଥିଲା। ଯାହା ହଉ, ଭଲ ସାରୁଟା। ଆଉ ସାରୁଟାର ମୋତେ ଟିକେ ଡର ଲାଗେ, କାଳେ ସେଇଟା କୁଣ୍ଡେଇ ହେବ ବୋଲି ମୋତେ ଟିକେ ତାକୁ ମାନେ ତରକାରୀରେ ପକେଇବା ଇଏ କରିବାକୁ ଟିକେ ଡର ଲାଗେ। ଆଉ ତାପରେ ମୁଁ ଆଳୁ ସାରୁକୁ ଟିକେ ଭଲସେ ସିଝେଇ, ମାନେ ତାକୁ ସବୁ ଛଡ଼େଇ ଛଡ଼େଇକି, ଗରମ ଥିଲା କିନ୍ତୁ, ତାକୁ ଟିକେ ଛଡ଼େଇ ଦେଲି। ଛଡ଼େଇକି ତାକୁ ଆଗ ମାନେ ଛୋଟ ଛୋଟ କିନା କାଟିଦେଲି। ତରକାରୀ କରିବି ଯେହେତୁ, ଜଣଙ୍କ ପାଇଁ ତରକାରୀ କରିବି, ଏତିକି ମୁଁ ଭାବୁଛି ପୁରା ସଫିସିଏଣ୍ଟ। ତାପରେ ଯାହା ମାନେ ତାକୁ ଟିକେ ଗୋଟେ ପ୍ୟାନ୍ରେ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲ ଦେଇକି ତା ଦେହରେ ଆଳୁ ସାରୁକୁ କାଟିକି ତାକୁ ହଳଦୀ ଆଉ ଲୁଣ ଦେଇକି ତାକୁ କ'ଣ କଲି ନା ଭଲସେ ଭାଜିଦେଲି, କାରଣ ସାରୁର ଟିକେ ମାନେ ଯେଉଁ ଲାଳ ଅଂଶଟା ଭାଜିଦେଲେ ସେଇଟା ପଳେଇବ ଆଉ ମାନେ ଏତେ ଇଏ ଜଣାପଡ଼ିବନି। ଆଉ ତାପରେ ମୁଁ କ'ଣ କଲି ନା, ଯେଉଁ ମସଲା, ମସଲା ତ ପୁରା ମାନେ ବହଳିଆ ମସଲା ତ ଦେବିନି, ପିତା ଲାଗିବ। ଟିକେ ଉପରୁ ମାନେ ତାକୁ ପାଣି ପୁରେଇକି ତା ଉପର ଟିକେ ଦେଇଦେଲି ପାଣି। ତାପରେ ଟିକେ ଗୋଟେ ଟମାଟୋକୁ ଗୋଟେ ପେଷ୍ଟ କରିକି ଟିକେ ଦେଇଦେଲେ ଟିକେ ତରକାରୀଟା ବଢ଼ିଆ ଲାଗିବ। କ'ଣ ମାନେ ବହଳିଆ ବି ହେବ, ଟେଷ୍ଟ ବି ଲାଗିବ, କଲର୍ ବି ଆସିବ। ଆଉ ଦେଖନ୍ତୁ, ଏତିକି ହେଇଗଲା ମୋର ତରକାରୀ। ତାପରେ ମୁଁ ତାକୁ ପଛରେ ଗୋଟେ ଛୁଙ୍କଟା ମାରିଲି କେବଳ ଫୁଟଣ ଆଉ ତେଲରେ। ଆଉ ହେଇଗଲା ମୋର ସାରୁ ଆଳୁ ଟମାଟୋ ଝୋଳ। ଆଉ କାହାକୁ ଭଲ ଲାଗେ ଏମିତିଆ ଖାଇବା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ଦେଖୁଛନ୍ତି ତ କଲର୍ଟା ପୁରା କେମିତି ପୁରା ମସ୍ତ ହେଇଛି। ଆଉ ତରକାରୀଟା ବି ବଢ଼ିଆ ଲାଗୁଥିଲା। ଖଟା ଖଟା ଟିକେ ଲାଗୁଥିଲା, ବେଶୀ ଖଟା ନାହିଁ, ନର୍ମାଲ ଖଟା ଲାଗୁଥିଲା। ଆଉ ତା ସହିତ ଟିକେ ସାଇଡ଼ରେ ମିକ୍ସଚର୍। ହେଇଗଲା ମୋର ଆଜିର ଲଞ୍ଚ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ? ଭାବୁଛି ଯେ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଫଲୋ କରିବେ ଆଉ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।